ବାଡ଼ିପଟେ ସମସ୍ତେ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ଆମର ଶୀତ ଋତୁ ଚାଲିଛି। ଶୀତ ଋତୁରେ ବାଡ଼ିପଟେ କିଛି ନା କିଛି ପନିପରିବା ଚାଷ ହୁଏ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ କଥା କହି ରଖେ, ଭିଡ଼ିଓ କର, ମନା ନାହିଁ, କିନ୍ତୁ ତା ସହିତ ନିଜ ଚାରିପଟକୁ ଧ୍ୟାନ ଦିଅ, ଯେମିତିକି ତୁମର କୌଣସି କ୍ଷତି ନ ହୁଏ। ଯେମିତିକି ଏହି କାଦୁଅ ଭିତରେ ମୋ ଗୋଡ଼ଟି ପଶିଗଲା। ସାଇଡ୍ରେ ଗୋଟେ ଗାଡ଼ିଆ ଥିବାରୁ ସେଇଠିକି ଚାଲି ଯାଇଥିଲି ଗୋଡ଼ ଧୋଇବା ପାଇଁ। ଗୋଡ଼ ଧୋଇ ସାରି ଆସିବା ପରେ ଚାଲନ୍ତୁ ଦେଖିବା କ'ଣ ସବୁ ହେଲା। ବର୍ତ୍ତମାନ ମୁଁ ଅଛି ବାଡ଼ିପଟେ ଆଉ ସେଇଠି ସମସ୍ତେ ଶୀତ ଋତୁରେ କିଛି ନା କିଛି ପନିପରିବା ଚାଷ କରିବା ପାଇଁ ପ୍ଲାନିଂ କରିଥିଲେ। ତ ସେହି କାମରେ ସମସ୍ତେ ନିଜକୁ ନିୟୋଜିତ କରିଛନ୍ତି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଏଇ ଦୁଇ ଜଣ ଭଦ୍ରମହିଳା କିଛି କାମ ସାରି ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା କାମରେ ଲାଗି ପଡ଼ିଥିଲେ ଆଉ ସେପଟେ ମାଇଁ ଜଳସେଚନ କାମରେ ଲାଗି ପଡ଼ିଥିଲେ। ସେହି ସମୟରେ ନଜରକୁ ଆସି ଯାଇଥିଲା ଲିସି। ଆଉ ସେ କ'ଣ କହୁଛି ଟିକେ ଶୁଣ। ଦେଖନ୍ତୁ ଆପଣ, ଏଇ ଏଇ ନାନା ଦୁଷ୍ଟ ହଉଛନ୍ତି। ମୋ ଠାରୁ ଦୁଷ୍ଟ ତୁ ହେଲା। ମୋ ଠାରୁ ମୁଁ ତ ପରିଆ ଗଛରେ ହିଁ ଚଢୁନି ହେଲା। ହଁ, ମୁଁ ଚଢିବି ଦେ, ଡୁଙ୍ଗୁ ଡୁଙ୍ଗୁ ଡୁଙ୍ଗୁ। ଏତେ ଖୁସି, ଏତେ ଖୁସି ମାନେ ଦୁଷ୍ଟ କହିସାରିବା ପରେ ସେ ଗଛକୁ ବି ହଲେଇ ଦଉଛି। ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଯାଇଥିବାରୁ ସମସ୍ତେ ନିଜ ନିଜର କର୍ମକ୍ଷେତ୍ରରୁ ଘରକୁ ଫେରୁଛନ୍ତି। ଏହି ବ୍ଲଗଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।